ଆଜି ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ଏଠି କିଛି ମୁଁ ବାଇଗଣ କାଟିଛି, ଯେମିତି ମୁଁ ଆପଣଙ୍କୁ କହିଥିଲି କି ମୁଁ ପନିକିରେ କାଟିପାରେନି ପରିବା, କାରଣ ମୋତେ ହୁଏନି, ମୋତେ ବହୁତ ଡର ଲାଗେ, ଥରେ ମୋର ହାତ କଟିଯାଇଥିଲା, ତ ଦେଖୁଥିବି ଏଥିପାଇଁ ମୁଁ ଛୁରୀରେ କାଟୁଛି। ତ ମୋର ପୁରା ଗୋଲ ଗୋଲ ବାଇଗଣ କଟା ହେଇଛି। ଏପଟେ ଦେଖିବା ସମୟ ମାଆ କ'ଣ କରୁଛନ୍ତି, ତ ମାଆ ଏଇଠି ବସିକି ପରିବା କାଟୁଛନ୍ତି, ଯେଉଁଟାକି ସେ ଜହ୍ନି କାଟୁଛନ୍ତି। ଆଜି ଜହ୍ନିର ଗୋଟେ ଆଇଟମ୍ ହବ, ସେପଟେ ଦେଖିପାରୁଥିବେ ଗୋଟେ ତାଟିଆରେ ଆଳୁ କଟାହେଇକି ରହିଛି, ତ ଯେଉଁଟାକି ଏପଟ ସ୍ପେଶାଲ ଡିସ୍ ମାଆଙ୍କର, ଯାହାର ରେସିପି ମୁଁ ଆପଣଙ୍କୁ ଦେଇଥିଲି ଅଲରେଡ଼ି। ଏଇଠି ଦେଖନ୍ତୁ ଜହ୍ନି ଅଛି, ଯେଉଁଟାକି ଆମର ବାଡ଼ି ଜହ୍ନି, ଯେଉଁ ବାଇଗଣ ଦେଖିଲେ ସେଇଟା ବି ବାଡ଼ିରୁ ବାହାରିଛି, ଆଉ ଜହ୍ନି ବି ଆଜି ସକାଳେ ତୋଳା ହେଇକି ଆସିଛି। ତ ଦେଖିପାରୁଥିବେ ଘରେ ଆମର ହିଁ ସବୁ ପରିବା ବାହାରି ଆସୁଛି। ଏପଟେ ଦେଖନ୍ତୁ ଡାଲି ବସିଛି, ତ ଡାଲି ବସିବା ସହିତ ଡାଲି ଏପଟେ ହେଇଗଲାଣି। ଏପଟେ ଦେଖନ୍ତୁ ମସୁର ଡାଲି, ଯେଉଁ ଆଳୁ ମସୁର ଆଳୁ, ଯେଉଁ ମସୁର ଡାଲି ଆଳୁ ତାଟିଆ ବସା ଯେଉଁଟା ମୁଁ କହିଥିଲି ଆପଣଙ୍କ ରେସିପି, ସେଇଟା ତିଆରି ହେଉଛି ଆଜି, ଯେଉଁଟାକି ସ୍ମାରଙ୍କ ବହୁତ ଫେଭରେଟ୍। ଆଉ ଏପଟେ ମୋର ଡାଲି ହେଇଗଲାଣି, ଆଉ ମାଆ ଏପଟେ ବସିଛନ୍ତି। ତ ଆମେ ଆଜି ପୁରା ଭାଗ ବାଣ୍ଟ କରିକି ରୋଷେଇ କରୁଛୁ, କାହିଁକିନା ଜଲ୍ଦି ଜଲ୍ଦି ଶରୀରରେ ଆମର ରିଲାକ୍ସ ହେଇଯିବା, ଆମେ ବସିଯିବା, ବହୁତ ଗରମ ହେଉଛି, ରୋଷେଇ କରୁ ଯେତେ ଜଲ୍ଦି ବାହାରିବା ସେତେ ଭଲ। ଏପଟେ ଦେଖନ୍ତୁ ଜହ୍ନି ଆଉ ପିଆଜ କଟା ହେଇକି ରହିଛି, ତ ଜହ୍ନିର ଆଜି ଗୋଟେ ମାଆ ନୂଆ ଆଇଟମ୍ କ'ଣ ଗୋଟେ ବନାଉଛନ୍ତି ଦେଖିବା। ଏପଟେ ମୁଁ ବାଇଗଣକୁ ସବୁ ମସଲା ଗୋଳେଇକି ରଖିଦେଇଛି, ମୁଁ ଗୋଟେ ବାଇଗଣରେ ଆଜି ବଢ଼ିଆ ଆଇଟମ୍ କରୁଛି। ଏପଟେ ଦେଖନ୍ତୁ ଏଠି କଖାରୁ ଫୁଲ ଅଛି, ଯେଉଁଟାକି ଆମ ବାଡ଼ିରୁ ବାହାରିଛି, ମାଆ ଯେଉଁ ଜହ୍ନି କରିବେ ତା ମସଲା ଏଇଟା। ତ ଏଇଠି ସବୁ କଟା ହେଇକି ପରିବା ରେଡ଼ି ହେଇଯାଇଛି, ତାପରେ ନେକ୍ସଟ ଚାଲନ୍ତୁ କ'ଣ ହେଉଛି ଦେଖିବା। ଏଇଠି ଦେଖୁଥିବେ ମୁଁ ବାଇଗଣ ଅଲରେଡ଼ି ପକାଇ ଦେଇଛି, ଯେଉଁଟାକି ବାଇଗଣ ଯେଉଁ କୁଡ଼ କୁଡ଼ କ୍ରିସ୍ପି ବାଇଗଣ ପାଇଁ, ଯେଉଁଟାକି ଦେଖନ୍ତୁ ଏପଟେ ମୁଁ ଗୋଳେଇକି ରଖିଛି ବାଇଗଣକୁ, ଯେଉଁଟା ମୁଁ ସକାଳୁ କାଟିଥିଲି ବନେଇବି ବୋଲି। ଏଇଠି କଖାରୁ ଫୁଲ ଅଛି, ଯେଉଁଟା ହେବ ଏଇଠି ଦେଖନ୍ତୁ ମାଆ ଜହ୍ନି ଆଳୁକୁ ବାଦାମ ଦେଇକି ବନେଇଛନ୍ତି, ଜହ୍ନି ଆଳୁ ପୁସ୍ତ ଦେଇକି ହୁଏ, ଆଜି କ'ଣ ଗୋଟେ ବାଦାମର ମସଲା ଦେଇକି ବନେଇଛନ୍ତି ଚିନା ବାଦାମର। ତ ଏପଟେ ଦେଖନ୍ତୁ ମୋର ହେଇଗଲାଣି, ଆଉ ଏଠି ଆମେ ଖୋଲିକି ଦେଖିବା ଢାଙ୍କୁଣୀ କ'ଣ ଅଛି। ଏପଟେ ତାଟିଆ ବସା ବି ଆମର ରେଡ଼ି, ଅଲମୋଷ୍ଟ ଲଞ୍ଚ ପାଇଁ ସବୁ ଖାଇବା ରେଡ଼ି ହେଇଯାଇଛି। ତ ତାଟିଆ ବସାର କଲର୍ କେତେ ସୁନ୍ଦର ଆସୁଛି, କିନ୍ତୁ ଏତେ ଦୂରକୁ ନେଲାବେଳେ ବି ତା'ର କଲର୍ ଆଉ ସ୍ମେଲ୍ ବଢ଼ିଆ ଆସୁଛି ମସୁର ଡାଲିର। ଏପଟେ ମୋର କଖାରୁ ଫୁଲ ଭଜା ରେଡ଼ି, ଯେଉଁଟାକି ଚାରିଟା ହିଁ ବାଡ଼ିରୁ ବାହାରିଥିଲା। ତ ମୋ ପ୍ଲେଟ୍ରେ ଦେଖନ୍ତୁ ଏଇଠି ବ୍ରାଉନ୍ ବ୍ରେଡ଼୍, ତା ସହିତ ଜହ୍ନି ଆଳୁ ତାଟିଆ ବସା, ବାଇଗଣ କ୍ରିସ୍ପି ବାଇଗଣ ଭଜା, ଆଉ କଖାରୁ ଫୁଲ ବଡ଼ା, ଆଉ ମସୁର ଡାଲି ଆଳୁ ତାଟିଆ ବସା, ଡାଲି ଅଲମୋଷ୍ଟ ସବୁ ଫେଭରେଟ୍ ଖାଇବା ମୋର ଅଛି, ଯେହେତୁ ମୁଁ ଟିକିଏ ଆଳୁକୁ ଏଭଏଡ଼୍ କରେ, ତ ଜହ୍ନି କେବଳ ନେଇଛି ଆଳୁ ନେଇନି। ତ ଆଜି ମୋର ଲଞ୍ଚରେ ଏତିକି ଥିଲା ପ୍ରିପାରେସନ୍ରେ।